ଆଉ ଆମର ଗଜପତି ଜିଲ୍ଲାରେ ଏକ ମାନେ କୋଭିଡ଼ ସେକେଣ୍ଡ ୱେଭ୍ଟା କେଉଁ ଫାଷ୍ଟରେ ବି ମାନେ ଚାଲିଛି ଏଣ୍ଟାୟର ୱାର୍ଲଡ଼ରେ ଆଉ ଏଣ୍ଟାୟର ଇଣ୍ଡିଆ ଏଣ୍ଟାୟର ଓଡ଼ିଶାରେ ବି ଆପଣମାନେ ସମସ୍ତେ ଜାଣିଛନ୍ତି ଏତେ ଫାଷ୍ଟରେ ଚାଲିଲେ ବି ଗଜପତି ଜିଲ୍ଲାର ପ୍ରଶାସନ ପୁରା ମନ୍ଦା ହୋଇକି ରହିଛନ୍ତି ଆଉ ବହୁତ ମାନେ ଲୋକକୁ ମାନେ ବିହେଭିଅର୍ ବି ଠିକ୍ ଭାବରେ କରୁନାହାନ୍ତି ଯେଉଁ ପେସେଣ୍ଟ ହସ୍ପିଟାଲକୁ ଯାଉଛନ୍ତି ତାଙ୍କୁ ଯେଉଁ ବୋଲିକି ମାନେ ବହୁତ ବ୍ୟାଡ଼ ବିହେଭ୍ କରିକି ପଠାଇ ଦେଉଛନ୍ତି ତାଙ୍କେ ଆଟଲିଷ୍ଟ ରିଫର କରିକି କୋଭିଡ଼ ହସ୍ପିଟାଲକୁ ହେଉ ନହେଲେ କୋଭିଡ଼ ସେଣ୍ଟରକୁ ପଠାଇକି ଟିଏମ୍ସି ଫିଏମ୍ସି ଯେଉଁଟା ଅଛି ସେଇଠି ପଠାଇକି ଟେଷ୍ଟ କରିବା ପାଇଁ ବି ତାଙ୍କେ ଆଡ଼ଭାଇସ୍ ଦେଉନାହାନ୍ତି ଯେ ମାନେ ତାଙ୍କୁ ବହୁତ ବ୍ୟାଡ଼ ବିହେଭ୍ କରିକି ପଠାଇ ଦେଉଛନ୍ତି ଯେଉଁଦ୍ୱାରା କି ମାନେ ବହୁତ ଦୁଃଖର ବିଷୟ ଆଉ ଗଜପତି ଜିଲ୍ଲାର ମୁଁ CDMOକୁ ମାନେ ଆମର ପୋଜିସନ୍ କ'ଣ ଗଜପତି ଜିଲ୍ଲାର ମୁଁ ମାନେ 5 ଦିନ ହେଲା ମାଗୁଛି ମାନେ ରିଟର୍ଣ୍ଣଲି ମାଗିଛି ୱାରଲି ବି ମାନେ ଦିନକୁ 2 ଥର ଫୋନ୍ କରିକି ପଚାରୁଛି ପଠାଇବେ ବୋଲି କହୁଛନ୍ତି ସେନା ଆଜି ପର୍ଯ୍ୟନ୍ତ ପଠାଇ ନାହାନ୍ତି ମୁଁ ଡିଟେଲ ମାନେ ତାଙ୍କୁ ମାଗିଛି ଆମର TMC ଜିଲ୍ଲାରେ କେତେଟା ଓପନ୍ ହେଲା ତାପରେ ଆମର ମେଡ଼ିକାଲ ଷ୍ଟାଫ୍ କେତେଜଣ ଅଛନ୍ତି TMC ମାନଙ୍କରେ କେଉଁ କେଉଁ ମାନେ ଚାର୍ଜରେ ଅଛନ୍ତି ଆଉ କେତେଟା ହସ୍ପିଟାଲରେ ମାନେ PHCCHCରେ କେତେଟା ମାନେ କୋଭିଡ଼ ହସ୍ପିଟାଲ ଯାକ ଇମ୍ପ୍ଲିମେଣ୍ଟ ହେଇଛି ତାପରେ କେତେଟା କୋଭିଡ଼ ହସ୍ପିଟାଲରେ ବେଡ଼୍ ଯାକ ଅଛି ତାପରେ କ୍ୱାରେଣ୍ଟାଇନ୍ ସେଣ୍ଟର୍ସ କେତେଟା ଅଛି ତାପରେ ମେଡ଼ିସିନ୍ସ ପେସେଣ୍ଟମାନଙ୍କୁ କ'ଣ କ'ଣ ଦିଆହେଉଛି ତାପରେ ଅକ୍ସିଜେନ୍ ସିଲିଣ୍ଡର୍ସ ଆମ ଜିଲ୍ଲା ପାଇଁ କେତେଟା ଆସିଛି ସେଇଟା ସଫିସିଏଣ୍ଟ କି ନାହିଁ ତାପରେ ଆମର ଭେଣ୍ଟିଲେଟର୍ସ ଆମ ଜିଲ୍ଲା ପାଇଁ କେତେଟା ଆସିଛି ସେଇଟା ସଫିସିଏଣ୍ଟ କି ନାହିଁ ତାପରେ ଆମର ଡକ୍ଟର୍ସ ଡିପ୍ଲୟମେଣ୍ଟ ମାନେ ଠିକ୍ ଭାବରେ ତାଙ୍କର ପରିଚାଳନା ଚାଲିଛି ନା ନାହିଁ ଠିକ୍ ଭାବରେ କରୁଛନ୍ତି କି ନା ନାହିଁ ତାପରେ RT-PCR ଟେଷ୍ଟ ଯାକ ହେଉଛି କି ନାହିଁ ଏମିତି ଡକ୍ଟର ଯାକ କେତେଟା ଆମର ଭେକେନ୍ସି ଅଛି ଆଉ ନିହାତି କେତେଟା ଦରକାର ଏମିତି ସବୁ ପୋଜିସନ୍ ଯାକ ମାନେ ଆମେ ମଗା ହେଇଛି କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ଦେଉନାହାନ୍ତି କାହିଁକି ତାଙ୍କେ ଲୁଚାଉଛନ୍ତି ମାନେ ଆମକୁ ସିଲିଣ୍ଡର ଫିଲିଣ୍ଡର ଆସିନି ନା ଆମକୁ ଅକ୍ସିଜେନ୍ ସିଲିଣ୍ଡର ଆସିନି ନା ଭେଣ୍ଟିଲେଟର ଆସିନି ମାନେ କ'ଣ ଅସୁବିଧା ହେଉଛି ମାନେ କାହିଁକି ଏଇଟା ହାଇଡ଼୍ କରୁଛନ୍ତି ମାନେ ଜଣାପଡ଼ୁନି ତାପରେ ଆମର ପେସେଣ୍ଟ ଯାକ କାଲି ଗୋଟେ ଚନ୍ଦ୍ରଗିରିରୁ ରାଉତ ଷ୍ଟ୍ରିଟ୍ରୁ ଗୋଟେ ପେସେଣ୍ଟ ଆସିଥିଲେ ସେଠି କେମିତି ରିଫର କଲେ ସେଠି ତ ବ୍ରହ୍ମପୁର ପାଖ ହେବ ସେଠି ହେଲେ ରିଫର କରିଥାନ୍ତେ ଯଦି ଏଠି ଭେକେନ୍ସି ଅଛି ବୋଲି ବୁଝିକି ହେଲେ ଏଠି ପଠାଇବା କଥା ଏଠିକି ଆସିକି ପେସେଣ୍ଟ ଗୋଟେରେ ପହଞ୍ଚିଲା 4ଟା ପର୍ଯ୍ୟନ୍ତ ବାହାରକା ରହିଲା ତାକୁ ମାନେ ଭିତରେ ରଖିପାରିଲେନି କାହିଁକି ବୋଲେ ସିଟ୍ ମାନେ ଆଉ ବେଡ୍ ଖାଲି ନାହିଁ ବୋଲି କହୁଛନ୍ତି ଯଦି ଖାଲି ନାହିଁ ଏଠି କାହିଁକି ରିଫର କଲେ ଆମ ଜିଲ୍ଲା ଭିତରେ ତାଙ୍କେ ଜାଣିକି ତ ବ୍ରହ୍ମପୁର ପଠାଇଥାନ୍ତେ ଏମିତି ମାନେ ପେସେଣ୍ଟମାନଙ୍କୁ ବହୁତ ମାନେ ହଇରାଣ କରାହେଉଛି ପେସେଣ୍ଟ ଯାହା କହୁଛନ୍ତି ମେଡ଼ିସିନ୍ ଠିକ୍ ଭାବରେ ଦେଉନାହାନ୍ତି କିଛି ରେସ୍ପଣ୍ଡ କିଏ କରୁନାହାନ୍ତି କୋଭିଡ଼ ସେଣ୍ଟରରେ ବି କୋଭିଡ଼ ମାନେ ହସ୍ପିଟାଲରେ ବି ପେସେଣ୍ଟମାନେ ନିଜେ ଆମକୁ ଫୋନ୍ କରି କହୁଛନ୍ତି ଆମେ CDMOକୁ କନ୍ସର୍ନ ଯିଏ ଚାର୍ଜ ଅଛି ମେଡ଼ିକାଲ ଅଫିସରକୁ ତାଙ୍କୁ କହିଲେ ଆମେ ଦେଖୁଛୁ ବୋଲି କହୁଛନ୍ତି ତାପରେ ମାନେ ଫୁଡ଼ ଯେଉଁ ଆଇଟମ୍ ଯେବେ ଆମେ ମାଗିଥିଲୁ କ'ଣ କ'ଣ ଫୁଡ଼୍ ଦିଆହେଉଛି ଫୁଡ଼୍ ମାନେ ଗଭର୍ଣ୍ଣମେଣ୍ଟ ସବୁ ମାନେ ଦିଆହେଉଛି ଫୁଡ଼୍ ମାନେ ଅକ୍ସିଜେନ୍ ସିଲିଣ୍ଡର ସବୁ ଦିଆହେଉଛି କିନ୍ତୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ଆମ ଜିଲ୍ଲାରେ ହେଇପାରୁନି ଜିଲ୍ଲା ପ୍ରଶାସନ ବହୁତ ନେଗ୍ଲେକ୍ଟ ଅଛନ୍ତି ପାଣି ଫ୍ରି ମାନେ ଦେବା କଥା ପେସେଣ୍ଟକୁ ପାଣି ପାଇଁ ବି ମାନେ ପଇସା ନେଇଯାଉଛନ୍ତି ପାଣି ବି ଦେଉନାହାନ୍ତି କିନ୍ତୁ ତାଙ୍କେ ବିଲ୍ କରିକି ପଇସା ନେଇଯାଉଛନ୍ତି ଗୋଟେ ଟିମ୍ ଅଛି ସେ ଟିମ୍ ବିଲ୍ କରିକି ପଇସା ନେଇଯାଉଛନ୍ତି ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ ତାପରେ ଆମର ଜିଲ୍ଲାରେ କେତେଟା ପେସେଣ୍ଟ ମରିଯାଉଛନ୍ତି ସେଇଟା କାଉଣ୍ଟ ଆସୁନି ତାପରେ ଆମ ଜିଲ୍ଲାର ପେସେଣ୍ଟ କେତେଜଣ ନିଜେ ନିଜେ ସେଲ୍ଫ ଇଣ୍ଟରେଷ୍ଟ ହେଇ ଟ୍ରିଟମେଣ୍ଟ ଦିଆହେଉନି ଟ୍ରିଟମେଣ୍ଟ ଠିକ୍ ମିଳୁନି ବୋଲିକି ନିଜେ ନିଜେ ମାନେ ସବକଲ୍ଟର ଲେଖିକି ଦେଇକି ତାଙ୍କେ ରେଫର ହେଇକି ପଳାଉଛନ୍ତି ମାନେ ଶ୍ରୀକାକୁଲମ ବିଶାଖାପାଟନା ସବୁ ପଳାଉଛନ୍ତି ସେଠି କେତେଜଣ ମରିଯାଉଛନ୍ତି ସେଇଟା ବି କାଉଣ୍ଟ ହେଉନି ରେଫର ହେଇକି ଗଲେ ବି ଏବେ ଆମର ଗୋଟେ ଲେକ୍ଚରର ଆମର ଏଠାରୁ ଯାଇଥିଲେ ବିଶାଖାପାଟନା ଏକ୍ସପେଡ଼ କରିଗଲେ ଆମର ଏଠି ଆହୁରି ସେ ଶକ୍ତି ଏଣ୍ଟରପ୍ରାଇଜ୍ ନା ସେ ଓନର୍ ମରିଗଲେ ଏମିତି ବହୁତ ଲୋକ ମରିଯାଉଛନ୍ତି କିନ୍ତୁ କୋଭିଡ଼ରେ ମରୁଛନ୍ତି ବୋଲିକି ମାନେ ଏଇଟା ମାନେ ଡିକ୍ଲେୟାର କରାହେଉନି ହାଇଡ଼୍ କରୁଛନ୍ତି ଏତେ କାହିଁକି ହେଉଛି ଏଣ୍ଟାୟର ଷ୍ଟେଟରେ ତ ମାନେ ଡିକ୍ଲେୟାର କରୁଛନ୍ତି କେତେଜଣ ମରୁଛନ୍ତି କେତେଜଣ କୋଭିଡ଼ ହେଉଛି କେତେଜଣ TMC ସେଣ୍ଟର ଅଛି ସବୁ କରାହେଉଛି କିନ୍ତୁ ଏ ଜିଲ୍ଲାରେ କାହିଁକି ଏଇଟା ହାଇଡ଼୍ କରାହେଉଛନ୍ତି ଜଣାପଡ଼ୁନି ଆଉ ଏଇଟା ବି ଆମେ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ମାନେ ଆପଏଣ୍ଟମେଣ୍ଟ ମାଗି ଆଜି ସନ୍ଧ୍ୟାରେ ଡିସ୍କସ୍ କରିକି ଫର୍ଦର ଷ୍ଟେପ୍ସ ନେବୁ ବୋଲିକି ଆମେ ନିଷ୍ପତ୍ତି ନିଆହେଇଛି ବିଭିନ୍ନ ଜିଲ୍ଲା ମାନେ ଷ୍ଟେଟ୍ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ସିଜେନ୍ ପଠାଉଛନ୍ତି ବୋଲିକି ଆମେ ହ୍ୱାଟ୍ସଅପ୍ ମାନେ ଇଏରେ ଦେଖୁଛୁ ସୋସିଆଲ ମିଡ଼ିଆରେ ଦେଖାହେଉଛି କିନ୍ତୁ ଆମ ଜିଲ୍ଲାରେ ଅକ୍ସିଜେନ୍ ମିଳୁନି ଅକ୍ସିଜେନ୍ ଆମେ ଫୋନ୍ କରିକି ପଠାଇଲେ ବି ଅକ୍ସିଜେନ୍ ନାହିଁ ଅକ୍ସିଜେନ୍ ସିଲିଣ୍ଡର ଏବେ 20 ପଠାଇଲୁ ଏବେ ଆହୁରି ଆସୁଛି ଏମିତି କହୁଛନ୍ତି ସିନା ଆମ ଜିଲ୍ଲାରେ ଅକ୍ସିଜେନ୍ ସଫିସିଏଣ୍ଟ ନାହିଁ
ମାନେ ବାହାବା ନେବାର ଅନ୍ୟ ଷ୍ଟେଟ୍ ଦେବାର କ'ଣ ନିଜ ଜିଲ୍ଲାର ନିଜ ଷ୍ଟେଟ୍ର ଲୋକଙ୍କୁ ମାରିବା ପାଇଁ ଏଇଟା ଗୋଟେ ପଦକ୍ଷେପ ଏଇଟା ଠିକ୍ ହେଲାନି। ମାନେ ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଅନୁରୋଧ କରିବି, ଫାଷ୍ଟ ଓଡ଼ିଶା ଦେଖନ୍ତୁ, ଓଡ଼ିଶାକୁ ସଫିସିଏଣ୍ଟ ସେଲ୍ଫ ସଫିସିଏଣ୍ଟ ହେଲା ପରେ ଅନ୍ୟ ଜିଲ୍ଲାକୁ ପଠାଇବା ପାଇଁ ମୁଁ ଅନୁରୋଧ କରୁଛି।